ମୋ କବିତାର ଶୀର୍ଷକ ଶ୍ରୀକ୍ଷେତ୍ରେ ଦେଖିଲି ଯାଇ। କି କହିବି ତତେ ଭାଇ, ଶ୍ରୀକ୍ଷେତ୍ରେ ଦେଖିଲି ଯାଇ। କାଳିଆର ଯାର ଥାଟ, ତୁଳନା ତା କାହିଁ ନାହିଁ। 200 ହାତର ଘର, ନୀଳ ପର୍ବତ ଠେଇ। ଉଡୁଛି ଉପରେ ନେତ, ଦେଖି ଆଖି ପାଉନାହିଁ। ଭାଇ ଭଉଣୀଙ୍କୁ ନେଇ ବସିଛି ମଗନ ହୋଇ। ଅଭିନୟ କରୁଥାଏ, ସତେ କିଛି ଶୁଣୁନାହିଁ। ହୃଦ କଥା ଜାଣିଦିଏ, ଗମ୍ଭୀରା ଭିତରେ ରହି। ବଡ଼ ହୁସିଆର ସିଏ, ତାକୁ ପାରି ହେବ ନାହିଁ। କାହାକୁ କନ୍ଦାଏ ନୀତି, ଦୁଃଖ ସବୁ ଲଦି ଦେଇ। କାହାକୁ ଦିଏ ସେ ହସ, ଆନନ୍ଦେ ବଞ୍ଚିବା ପାଇଁ। ବୁଝିବା ତାହାରି ଲୀଳା, ବଡ଼ କଠିନରେ ଭାଇ। ଅତି ଗହନ ସେ ମାୟା, କାହାରିକୁ ଜଣା ନାହିଁ। ଶୋଇ ଉଠି ଦାନ୍ତ ଘଷି, ତିଆର ପଡ଼େ ଗାଧେଇ। ପାଟ ପତନିକୁ ପିନ୍ଧି, ଫୁଲରେ ହୁଏ ସଜେଇ। ଅଗରୁ ଚନ୍ଦନ ମାଖି, ନାନା ଅଳଙ୍କାର ନାଇଁ। ସିଂହାସନେ ବସିଥାଏ, ଜଗତ ପାଳିବା ପାଇଁ। ଖଞ୍ଜା ଅଛି ସରଞ୍ଜାମ, ସୁଖ ସୁବିଧାକୁ ଚାହିଁ। ବଡ଼ ସୁକୁମାର ସିଏ, ଦିନ ରାତି ସେବା ପାଇ। ସୁଆଦ ଦରବ ନେଇ, ଯତନେ ହୁଏ ରୋଷେଇ। ପହଡ଼ ପକାଇ ଶୁଏ, 60 ପଉଟି ଖାଇ। ଭକତଙ୍କୁ ଦେଖା ଦେଇ, ବସି ହସୁଥାଏ ସେହି। ବଡ଼ ଇଚ୍ଛା ହେଉଥାଇ, ଘୋଳି ମିଳି ଯିବା ପାଇଁ। କି ଲାବଣ୍ୟ ରୂପ ଭାଇ, ଚକ୍ଷୁ ପଥେ ଯାଏ ରହି। ନୀତିକାନ୍ତି ଛାଇଁ ଛାଇଁ, ଦେଖି ହତବାକ ମୁହିଁ। ଜଗନ୍ନାଥ ନାମ ବହି, ପ୍ରଭୁ ସାଜି ପୂଜା ପାଇ। ସକଳ ଜନଙ୍କ ପ୍ରିୟ, ଆରତର ସାଥୀ ହୋଇ। ଅନାଥର ନାଥ ସେହି, ଦୀନବନ୍ଧୁ ଭାବଗ୍ରାହୀ। ଚରଣୀ ଶରଣ ଦେଇ, ମୋହିରେ ବୋଲାଏ ବିହି। ଦେଉଳୁ ବାହାର ହୋଇ, ଦାଣ୍ଡେ ନାଚେ ଥେଇ ଥେଇ। ରହି ରହି ଚାଲୁଥାଏ, କେତେ ଗହଳି ଲଗାଇ। ଆଗକୁ ପଛକୁ ଢଳି, ତଳ ଉପର ଅନାଇ। ଇଚ୍ଛା ମତେ ହଲି ଝୁଲି, ବସଇ ରଥରେ ଯାଇ। ଦଇତାଙ୍କ ମେଳେ ରହି, ବୋଧେ ଭଲ ଲାଗୁଥାଇ। ହଟ କରେ ନଟବର, ଆଗକୁ ନ ଯିବା ପାଇଁ। ନିଆଁ ହୁଏ ଠେଲି ପେଲି, ଦଉଡ଼ିରେ ବନ୍ଧା ହୋଇ। ଶୁଣ ହେ ମଣିମା କହି, ଧୀରେ ବୁଝାଇ ସୁଝାଇ। ମହିମା ତାହାର ଭାଇ, ଜଗତେ ଯାଇଛି ଛାଇ। ଦୟାମୟ କଳା ସାଇଁ, ତାପରି କେହେବେ ନାହିଁ। ରଥଯାତ୍ରାରେ ଯାଇ, ଜନମନ ନିଏ ମୋହି। ବାମନ ରୂପରେ ଥାଇ, ପତିତ ଉଦ୍ଧାର ପାଇଁ।